ଆପଣମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର। ଆଜି ଦେଶ ଜୁଡ଼ି ଶିଶୁ ଦିବସ ପାଳନ ହେଉଛି। ସ୍କୁଲ ଗୁଡ଼ିକରେ ପିଲାମାନେ ନେତାଜୀ ଓ ଚାଚା ନେହେରୁଙ୍କ ଭେଷରେ ନାଚ ଗୀତ କରୁଛନ୍ତି। ଶିକ୍ଷକ ଓ ଅଭିଭାବକମାନେ ସେମାନଙ୍କୁ ଉପହାର ଦେଇ ଅଭିନନ୍ଦନ କରୁଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଦୂଷଣ ସ୍ତର ଆଜି ପୁଣି ଗମ୍ଭୀର ସ୍ତରକୁ ଛୁଇଁଛି। AQI 450 ଉପରେ ରହିଛି। ସରକାର ଶିକ୍ଷାଳୟଗୁଡ଼ିକୁ ଅନଲାଇନ ମୋଡରେ ଚଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ପ୍ରଦୂଷଣ ଓ ନିରାପତ୍ତା ସମସ୍ୟା ଉପରେ ବୈଠକ କରିଛନ୍ତି। ସେ କହିଛନ୍ତି ଯେ ତଦନ୍ତ ହେବ ଏବଂ ଦୋଷୀକୁ କଠୋର ଦଣ୍ଡ ଦିଆଯିବ। ପରବର୍ତ୍ତୀ ଖବର, ବିଶ୍ୱକପ୍ କ୍ରିକେଟରେ ଭାରତ ଆସନ୍ତା ମେଳାଳି ପାଇଁ ମୁମ୍ବାଇରେ ଅଭ୍ୟାସ କରୁଛି। କପ୍ତାନ ରୋହିତ ଶର୍ମା କହିଛନ୍ତି, ଆମେ ଫାଇନାଲ ପାଇଁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଅଞ୍ଚଳରେ ହାଲୁକା ବର୍ଷା ସହ ତାପମାତ୍ରା କମିଛି। ଆସନ୍ତା 2 ଦିନ ଅଞ୍ଚଳଗୁଡ଼ିକରେ ଶୀତଭାବ ବଢ଼ିବ ବୋଲି ଆବହାୱା ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରେଳ ମନ୍ତ୍ରଣାଳୟ ଘୋଷଣା କରିଛି, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଶୀଘ୍ର ଆରମ୍ଭ ହେବ। ଯାତ୍ରୀମାନେ ଏହି ସେବା ପାଇଁ ଅପେକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ବିଦେଶ ମନ୍ତ୍ରଣାଳୟ ଜଣାଇଛି ଯେ ଭାରତୀୟ ଶିକ୍ଷାର୍ଥୀମାନେ ବାହାରେ ପଢ଼ିବା ପାଇଁ ନୂଆ ଗ୍ଲୋବାଲ ଛାତ୍ର ଯୋଜନା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଭାରତର ସେନାମାନେ ହିମାଳୟ ସୀମାରେ ହେଲିକପ୍ଟର ମାଧ୍ୟମରେ ପେଟ୍ରୋଲିଂ କରୁଥିଲେ। କଠିନ ପରିସ୍ଥିତି ମଧ୍ୟରେ ସେମାନେ ଜାତିର ସୁରକ୍ଷା ପାଇଁ ନିରନ୍ତର ସଚେତନ ରହିଛନ୍ତି। ସେମାନଙ୍କ ସାହସ ଓ ଶକ୍ତି ଦେଖି ଦେଶବାସୀ ଗର୍ବିତ ଅନୁଭବ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତର ଚନ୍ଦ୍ରଯାନ-3 ମିଶନ ପାଇଁ ISRO କୁ ଜାତୀୟ ପୁରସ୍କାର ଘୋଷଣା ହେଲା। ବିଜ୍ଞାନୀମାନେ କହିଛନ୍ତି, ଏହା ନୂଆ ଯୁଗର ଆରମ୍ଭ। ପରବର୍ତ୍ତୀ ଖବର, ମୁମ୍ବାଇରେ ଚିକିତ୍ସା ସମ୍ମିଳନୀରେ ନୂଆ କ୍ୟାନ୍ସର ଔଷଧ ଘୋଷିତ ହୋଇଛି। ଡାକ୍ତରମାନେ କହିଛନ୍ତି, ଏହା ଆଗାମୀ ବର୍ଷ ଥରେ ବଜାରକୁ ଆସିବ। ଯେଉଁ ଦର୍ଶକ ଭାଇ ଓ ଭଉଣୀମାନେ ଏହି ଆଜିର ଭାରତ ସମାଚାର ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।